ଆଜି କଣ ଚାଲିଛି ରେ? ଆରେ ଗୋଟେ ନୂଆ ମେଡିସିନ ଦୋକାନ ଓପନିଂ ପାଇଁ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଏମିତି ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଅଥଚ ଆମକୁ ଖବର ନାହିଁ। ମେଡିସିନ ଦୋକାନ ଅନାପଣା ଭଉଣୀ ଭାଇଟା କାଳିଆ ଗେଡ଼ାଟା ବାପ ମା ସିମ୍ପଟମ ଛୁଆ ପ୍ରେମାନନ୍ଦ ପ୍ରେମଯୁକ୍ତ ଆନନ୍ଦ ପ୍ରେମାନନ୍ଦ ଆରେ ପ୍ରେମରେ ଭାବ ଥିଲେ ପ୍ରେମାନନ୍ଦ ଆନନ୍ଦରେ ଜଗତ ହେଇଯା ଆଉ ପ୍ରେମରେ ଅଭାବ ହେଲେ ସବୁ ନିରାନନ୍ଦ। ଭୋଗ ଥାଳି ଧରିଛ ଲୋକଙ୍କୁ ଚାଚି ଚାଚି ଭୋଗ ଦଉଛ, ଆମକୁ ଦେଲା ବେଳକୁ ଏତେ କୃପଣ ମୁଁ ପ୍ରିନ୍ସ କରିଛି ବୋଲି ତମର ମୋ ଉପରେ ଘୃଣା ଆସୁଛି ନା? ହେଲେ ତମର ମନେ ରଖିବା ଦରକାର, ଆରେ ମୁଁ ମଦ ପିଇଲେ ବି ମୁଁ ଜଣେ ମଣିଷ, ଆଉ ଈଶ୍ୱରଙ୍କ ପ୍ରସାଦ ପାଇବାର ଅଧିକାର ମୋର ଅଛି। ହଉ, ଭୋଗ ନ ଦେଲ ନାହିଁ ତମର ସେ ଲାଲ ଲାଲ ଉଠରୁ ଗୋଟାଏ ଚିମା ଦିଅ। ଖାଲି ତୁମେ ଗାଡି ପରେ ମିଟିବେ କର ସାର, ଏଇଟା ପୁଣି କଣ ଚାଟିବେ ପକେଟ ପାଇଁ ଦେ ବେ ରାତି ଦିଟା ପୂର୍ବରୁ ସବୁ କାରବାର ଶେଷ ହବା ଦରକାର ନେଲ, ତା ନହେଲେ ସଭା ଦିଟା ମୁଁ ଭିତରେ ପୁରେଇ ଠୁକି ରାତି ଦଶଟା ବାଜିଲାଣି ରେ, ଆହୁରି ପାଞ୍ଚ ଘଣ୍ଟା ଡ୍ୟୁଟି, ଟିକେ ରିଲାକ୍ସ କରିବୁ କି ନାଇଁ? ଆଣିଛୁ କେହି ନାହାନ୍ତି ଆରମ୍ଭ କର ର, ମୁଁ ଗୋଟେ ଭଲ ଗାନା ବାହାର କରିଛି ଲଗଉଛି ଘୋଡ଼ା ଘୋଡ଼ା ଘୋଡ଼ା